ବାଲେଶ୍ୱରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ। ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ଇଦ୍ ମିଲାଦୁନ୍ ନବୀକୁ ସମଗ୍ର ବିଶ୍ୱରେ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ବେଶ ଶ୍ରଦ୍ଧା ଓ ଭକ୍ତିର ସହ ଏହା ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାର ମୁସଲମାନ ଭାଇମାନେ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ ପୂର୍ବକ ସାମୂହିକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଗୋଳାପୋଖରୀ, ସୁନହଟ, ମଛୁଆ ସାହି, ଗଡ଼ଗଡ଼ିଆ ପ୍ରଭୃତି ଅଞ୍ଚଳର ମସଜିଦ୍ମାନଙ୍କରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। କେତେକ ସ୍ଥାନରେ ମୌଲବୀମାନେ ହଜରତ ମହମ୍ମଦଙ୍କ ଜୀବନାଦର୍ଶ ଓ ଧର୍ମଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ମୁସଲମାନ ସମ୍ପ୍ରଦାୟର ଏକ ଧାର୍ମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପୂର୍ବରାତିର ଲଗାଣ ବର୍ଷା ତଥା ସକାଳେ ଜାରି ରହିଥିବା ଝିପିଝିପି ବର୍ଷା ସତ୍ତ୍ୱେ ଦରଘା ମଇଦାନରୁ ଏହି ଶୋଭାଯାତ୍ରା ବାହାରି ହଜରତ ମହମ୍ମଦଙ୍କ ଗୁଣଗାନ ସହ ସହର ପରିକ୍ରମା ପରେ ପୁଣି ସେହିଠାରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସହରର ଆଇଟିଆଇ ଛକ, ପୋଲିସ ଲାଇନ୍ ଛକ, ସଭାରାମପୁର ଛକ, ଭାସ୍କରଗଞ୍ଜ, ଅରଡ଼ ବଜାର, ରାଣୀପାଟଣା, ଚିଡ଼ିଆପଲ, ପାଣିଟାଙ୍କି ଛକ, ସିନେମା ଛକ, ମତିଗଞ୍ଜ ବଜାର ପ୍ରଭୃତି ଅଞ୍ଚଳ ଦେଇ ଶୋଭାଯାତ୍ରା ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅନୁଷ୍ଠାନଙ୍କ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିବସ, ଏ ଅବସରରେ ମୁଁ ସମସ୍ତ ମୁସଲିମ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ବର୍ଷ ବାଲେଶ୍ୱରରେ ଏଇ ଯେଉଁ ପର୍ବକୁ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ଆମେ ପାଳନ କରୁ। ସକାଳ ଛଅଟାରୁ ଗୋଟେ ଟାଉନ୍ ପରିକ୍ରମା କରିବା ପାଇଁ ରାଲି ବାହାରେ। ଆଜି ମଧ୍ୟ ଏ ବର୍ଷା ସତ୍ତ୍ୱେ ପାଖାପାଖି 5,000-6,000 ଶ୍ରଦ୍ଧାଳୁମାନେ ଆଜି ସେ ରାଲିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଭାଇଚାରା ବାର୍ତ୍ତା ସେ ସବୁ ସମୟରେ ଦେଇଆସି, ଆଜି ମଧ୍ୟ ସେ ବାର୍ତ୍ତା ସେ ଦେଇଆସି। ଆମେ ସମସ୍ତେ ଏଠି ଉପସ୍ଥିତ ହେଉଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହୁଁଛୁ ଯେ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା, ଶାନ୍ତି ଓ ମୈତ୍ରୀ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆଜି ମଧ୍ୟ ବହନୁ ଏବଂ ସମାଜରେ ସମସ୍ତେ ତାକୁ ଗ୍ରହଣ କରନ୍ତୁ। ତ ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ମହମ୍ମଦଙ୍କ ଜନ୍ମଦିନ ଅଛି, ସେ ପାଇଁ ସକାଳୁ 7:00ରୁ ଆଜି ଆମର ମୁସଲିମ ଭାଇମାନେ ଏବଂ ଛୋଟ ଛୋଟ ପିଲାମାନେ, ୟଙ୍ଗ ପିଲାମାନେ ଗୋଟେ ବହୁତ ବିରାଟ ରାଲି କରି ଆମର ଦରଘା ମଇଦାନରୁ ବାହାରି ଟାଉନ୍ ପରିକ୍ରମା କରି ଚାଲିଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବେ ତାଙ୍କ ରାଲି ହେବ ଏବଂ ମହମ୍ମଦ ଜୀବଙ୍କ ପାଳନ ହେବ, ସେ ପାଇଁ ଆମେ ସମସ୍ତେ ସହରବାସୀ ଚେଷ୍ଟା କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି। ପ୍ରତିବର୍ଷ ଭଳି ବାଲେଶ୍ୱରରେ ଯେଉଁ ଭାଇଚାରା ଅଛି ହିନ୍ଦୁ ମୁସଲିମଙ୍କ ଭିତରେ, ତାକୁ ରଖିବା ପାଇଁ, ଇଣ୍ଟାକ୍ଟ ରଖିବା ପାଇଁ ଆମେ ଆଜି ଏଠି ଉପସ୍ଥିତ ହୋଇଛୁ। ଏବଂ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ବାଲେଶ୍ୱରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ଏ ବର୍ଷ ଆବଶ୍ୟକତା ଥିଲା ପୁଣି ସେ ଭାଇଚାରାକୁ ଯୋଡ଼ିବା ପାଇଁ ଆମେ ସେ ଏକତ୍ରିତ ହୋଇଛୁ। ସବୁ ବର୍ଷ ଏକତ୍ରିତ ହେଉ, ଆଜି ମଧ୍ୟ ଏକତ୍ରିତ ହୋଇଛୁ। ଏବଂ ଇଏ ଯେଉଁ ଜୁଲୁସ୍ ଯାଉଛି, ଏ ଯେଉଁ ରାଲି ଯାଉଛି, ଏକ ବାର୍ତ୍ତା ଦେଉଛି ବାଲେଶ୍ୱରକୁ ଯେ ଆମ ଭିତରେ ଯେତେ ମନମାଳିନ ଥିଲେ ମଧ୍ୟ, ଯେତେ ମତଭେଦ ଥିଲେ ମଧ୍ୟ, ଆମେ ସମସ୍ତେ ଏକ ବାଲେଶ୍ୱର ଉନ୍ନତି ପାଇଁ, ବାଲେଶ୍ୱରକୁ ଏକ ନମ୍ବର କରିବା ପାଇଁ ଆମେ ସମସ୍ତେ ପରସ୍ପର ସହ ହାତ ମିଳାଇବା, କାନ୍ଧ ମିଳାଇବା। ସମାଜର ସମସ୍ତ ପ୍ରକାର କୁସଂସ୍କାର ତଥା ବିଦ୍ୱେଷ ଭାବକୁ ଦୂର କରି ପରସ୍ପର ମଧ୍ୟରେ ଭାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ପ୍ରଚାର ପାଇଁ ଧରାପୃଷ୍ଠରେ ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଭାଇଚାରାର ପର୍ବ ଭାବେ ସର୍ବତ୍ର ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଉଛି ବୋଲି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅଛି, ସେହି ଅବସରରେ ବାଲେଶ୍ୱରରେ ଥିବା ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସକାଳ 7:00ରେ ବର୍ଷା ଥିବା ସତ୍ତ୍ୱେ ଏକ ବିରାଟ ରାଲିର ଆୟୋଜନ ହୋଇଥିଲା, ସେ ରାଲିର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଅତି ଶାନ୍ତି ଶୃଙ୍ଖଳାରେ ଏ ରାଲି ଶେଷ ପର୍ଯ୍ୟାୟରେ ପହଞ୍ଚି। ସେଥିପାଇଁ ମୁଁ ବାଲେଶ୍ୱରର ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଏହି କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏହିଭଳିଆ ଭାଇଚାରା ରହୁ, ବାଲେଶ୍ୱର ଏକ କଳା ସାହିତ୍ୟ ସମ୍ପନ୍ନ ଭାଇଚାରାର ସହର, ସମସ୍ତେ ମିଳିମିଶି ଏ ପର୍ବ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଫାଷ୍ଟ ହେଉଛି ଆମ ବାଲେଶ୍ୱରବାସୀଙ୍କୁ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଏଇ ମେସେଜଟା ଆମେ ଭାଇଚାରାର ପରିଚୟ ଦେଉଛୁ, ଆମ ଏଥିରେ ବହୁତ ମାନେ ଶ୍ରେଣୀର ମାନେ ହିନ୍ଦୁ ମୁସଲିମ ମିଶିକି ଆମେ ଏଇଟା ପାଳନ କରୁଛୁ। ଆଉ ମେସେଜଟା ଦେଉଛି ଶାନ୍ତି ରହୁ ବାଲେଶ୍ୱରବାସୀ, ନା ଉଭୟ ପକ୍ଷରେ ଆମକୁ ସ୍ୱାଗତ କରାହେଉଛି ଭଲ। ଆମ ବାଲେଶ୍ୱର ଭାଇଚାରା ପାଖାପାଖି 10,000 ଉପରେ ହେବା କଥା, 7,000-8,000 ଭିତରେ ହେଇଛନ୍ତି। ସନ୍ଧ୍ୟାବେଳେ ଆମର ଅଛି ପ୍ରତ୍ୟେକ ଗାଁରୁ ଜୁଲୁସ୍ ବାହାରି ଆମର ସିନେମା ଛକ ହେଇ
गुड़ा पकड़ी पहुँचब दरगाह पड़िया समाप्त आज जश्न ईद मिलादुन नबी सल्लल्लाहु अलैहि वसल्लम बड़े शान शौकत के साथ बालेश्वर में मनाया जा रहा है। तमाम बालेश्वर वासी को तहे दिल से मैं शुक्रिया अदा करता हूँ। जश्न ईद मिलादुन नबी शांति के साथ जो अमन सुकून के साथ हम लोग हुजूर पाक सल्लल्लाहु अलैहि वसल्लम के 1400 साल पहले जो अमन और पैगाम दिए थे, जो वार्ता रखे थे शांति अमन का, उसी अमन और शांति को लेकर हम लोग के पैगाम को आज लेके जा रहे हैं। और ये जुलूस मोहम्मदी सल्लल्लाहु अलैहि वसल्लम सुबह 6:30 बजे से गोलापोखर छक से निकल कर आपका गड़गड़िया छक होते हुए एफएम कॉलेज होते हुए अजियाबाद होते हुए एफएम गोलेज होते हुए आपका नया ब्रिज होते हुए आपका अडर बाज़ार होते हुए गर्जी पुखरी होते हुए आपका चिड़िया पुल होते हुए सिनेमा मार्केट होते हुए आपका टाउन थाना होते हुए पूरा वर्ल्ड टोटल 15 से 18 किलोमीटर का रनिंग हम लोग आज कर रहे हैं। बड़ा शांति अमन और सुकून के साथ कर रहे हैं। और सबसे बड़ा धन्यवाद मैं देना चाहता हूँ प्रशासन को, जो हमारे प्रशासन है आज, जो पुलिस प्रशासन है, बहुत अच्छा हमको सहयोग किए हैं। आज हम लोग का इतना अच्छा कोऑपरेशन किए हैं जो कि हम लोग का जो मेंबर सब हैं, बालेश्वर के मेंबर जितने हैं सबको मैं तहे दिल से शुक्रिया अदा करता हूं सबका, जो सब हमारे साथ दिए हैं, जितने हैं सब हमारे साथ दिया। और नेक्स्ट मैं बोलना चाहता हूँ बालेश्वर के तमाम वासियों को तहे दिल से मैं शुक्रिया अदा करता हूँ बालेश्वर वासी को, और अमन और सुकून के साथ ये पर्व को हम लोग निभाएं। इधरे अन्यान्य संप्रदायर लोके अंशग्रहण सहित मुसलमान भाई भौनी मानंकु शुभेच्छा जणाइछंती। संध्यारे मुसलमान भाई मानंक द्वारा विभिन्न अंचलरु सुसज्जित शोभायात्रा बाहरी सहर परिक्रमा करबा सह दरगाह मैदान रे पहुंचितला।